ଚାଷ କାର୍ଯ୍ୟରେ କିଛି ନୂଆ କରିବାର ପ୍ରଚେଷ୍ଟା ଆମ ଚାଷୀ ଭାଇଙ୍କୁ ସଫଳତା ପ୍ରଦାନ କରିଥାଏ। ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ରେଢୁଆ ପଞ୍ଚାୟତ ଅରେଇକଣା ଗାଁର ଶରତ ଚନ୍ଦ୍ର ମହାପାତ୍ର। ବୟସ 80 ହେଲାଣି। ଏଇ ବୟସରେ କିଏ କ'ଣ ଚାଷ କରେ? ହେଲେ ନିଜର ଆଗ୍ରହ, ପରିଶ୍ରମ ଓ ଇଚ୍ଛା ଶକ୍ତି ବଳରେ ତାହା କରି ଦେଖାଇଛନ୍ତି ଶରତ ଚନ୍ଦ୍ର। ଶରତ ଜଣେ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ। 1978 ମସିହାରେ ଚାକିରିରୁ ଅବସର ନେବା ପରେ ତାଙ୍କର ଚାଷ ପ୍ରତି ରହିଥିବା ଇଚ୍ଛା ତାଙ୍କୁ ଜନ୍ମମାଟିକୁ ଟାଣି ଆଣିଥିଲା। ମୁଁ 1962 ଇଣ୍ଡିଆନ୍ ଏୟାରଫୋର୍ସ ଜଏନ୍ କରିଥିଲି। 78 ଇଣ୍ଡିଆନ୍ ଏୟାରଫୋର୍ସ ଛାଡ଼ିକରି ଆସିଲି। ଇଣ୍ଡିଆନ୍ ଏୟାରଫୋର୍ସ ଛାଡ଼ିକରି ଆସିବା ମାନେ ଇଣ୍ଡିଆନ୍ ଏୟାରଫୋର୍ସ ମୋତେ ବାହାର କରିଦେଲା ନାହିଁ କି ମୁଁ ବାହାରି ଆସିଲି ନାହିଁ। ମୋ ବାପାଙ୍କର 20 ଏକର ଜମି ଥିବାରୁ ସିଏ ମୋତେ ଚାକିରି ଛଡ଼େଇକରି ଆଣିଲେ ଏବଂ ଆଣିବା ପରେ ମୁଁ ଏଠି ତାଙ୍କର ଯେଉଁ ଚାଷ ଥିଲା ଚାଷ କରୁଛି। ମୁଁ ଚାଷ ସାଙ୍ଗରେ ଧାନ ଚାଷ ସାଙ୍ଗରେ ମାଛ ଚାଷ ଏବଂ ପନିପରିବା ମଧ୍ୟ ଚାଷ କରୁଥିଲି। ପନିପରିବା ଏବେ ବନ୍ଦ କରିଦେଇଛି କିନ୍ତୁ କଦଳୀ, ଗୁଆ, ହଳଦୀ, ସାରୁ ଓ ଅଦା ଏଇ ପ୍ରକାର ସବୁ ଚାଷ ହେଉଛି। ଏବଂ ମୁଁ ଦେଖୁଛି ଚାଷରେ ଯେଉଁ ଲାଭ ଅନ୍ୟ କୌଣସି ନାହିଁ। ଧାନ ଚାଷରେ ପର୍ଟିକୁଲାରଲି ଧାନ ଚାଷରେ ମୁଁ ହିସାବ ରଖିଛି 14,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ପର ଏକର ଏବଂ ଆପଣ ମିନିମମ୍ 30,000 ଟଙ୍କା ପାଇବେ। ସେ କେବଳ ନାମମାତ୍ର ଚାଷ କରିନାହାନ୍ତି, ଚାଷ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଆମ ଦେଶରେ ଦିନକୁ ଦିନ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗୀଙ୍କୁ ଦୃଷ୍ଟିରେ ରଖି କୃଷି ବିଜ୍ଞାନୀମାନେ ସୁଗର ଫ୍ରି ଧାନ ବିହନ ପ୍ରସ୍ତୁତ କରିଛନ୍ତି। ଏହି ବିହନ ଜରିଆରେ ସୁଗର ଫ୍ରି ଧାନ ଚାଷର ମୂଳଦୁଆ ପକାଇଛନ୍ତି ଶରତ ଚନ୍ଦ୍ର। ନିଜସ୍ୱ ଉଦ୍ୟମରେ ଏକ ଫାର୍ମ ପ୍ରସ୍ତୁତ କରି ଏଠାରେ ସୁଗର ଫ୍ରି ଧାନ ଚାଷ କରିଛନ୍ତି। ତେଲେଙ୍ଗାନା ସୁଗର ପ୍ରଜାତିର ବିହନ ଆଣି ସେ ଧାନ ଚାଷ କରିଛନ୍ତି। ମୁଁ ଆଗରୁ ଧାନ ଚାଷ କରୁଥିଲି ଯେଉଁଟାକ ମୁଁ ଓଡ଼ିଶା ସରକାରଙ୍କର ବିହନ ନିଗମକୁ ଦେଉଥିଲି, ଯାହା ବଳୁଥିଲା ମଣ୍ଡିକି ଦେଉଥିଲି। ଲାଷ୍ଟ ଇୟର୍ ମୁଁ ନେଟ୍ରେ ପାଇଲି ଯେ ଆନ୍ଧ୍ରପ୍ରଦେଶର ଗୋଟେ ସୋନାବିଲି ଭେରାଇଟି ଯେଉଁଥିରେ କି ଡାଇବେଟିସ୍ ଲୋକଙ୍କ ପାଇଁ ସେ ଚାଉଳ ଉପକୃତ, ସେଠୁ ମଗେଇକରି ଗଲା ଖରିଫରେ ମୁଁ ରବିରେ ମୁଁ କରିଥିଲି ଡାଇବେଟିସ୍ ଚାଉଳ ଚାଷ ଏବଂ ଖରିଫରେ ମୁଁ ମଧ୍ୟ କରିଛି। ଏଇଟାକୁ ମୁଁ ବିହନ ଆକାରରେ ଲୋକଙ୍କୁ ଦେବି ଏବଂ ନିଜ ବିହନରେ ନିଜ ଜମିରେ ମଧ୍ୟ କରିବି। ଆର ମାର୍କେଟିଂ ମଧ୍ୟ ମୁଁ ନିଜେ କରୁଛି, ମୋର ମାର୍କେଟିଂ ମୁଁ ନିଜେ କରୁଛି, ମୁଁ ପ୍ରୋସେସିଂ କରୁଛି। ମୁଁ ପ୍ରୋସେସିଂ କଲା ପରେ ମାର୍କେଟିଂ କରୁଛି। ମୋ ପାଖରେ ବର୍ତ୍ତମାନ ଓଡ଼ିଶା ସାରା ଯେଉଁମାନେ ସବୁ ଜାଣିଛନ୍ତି ସମସ୍ତେ ଆସିକରି ଚାଉଳ ନେଉଛନ୍ତି। ଚାଉଳ ମୁଁ ଘର ପାଖରେ ବିକିଲେ 60-70 ଟଙ୍କାରେ ବିକୁଛି, ଅନ୍ୟମାନେ ମୋଠୁ ନେଇକରି 100 ଟଙ୍କାରେ ମଧ୍ୟ ବିକୁଛନ୍ତି। ଆଉ ଏଇ ଡାଇବେଟିସ୍ ଲୋକଙ୍କ ପାଇଁ ଏ ଚାଉଳ ଖୁବ୍ ବଢ଼ିଆ। ଉତ୍ପାଦିତ ଧାନକୁ ନିଜେ ବିଲିଂ କରି ଚାଉଳ ପ୍ୟାକେଟ୍ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି, ଏହାଦ୍ୱାରା ସେ ବେଶ୍ ଲାଭବାନ ହୋଇପାରୁଛନ୍ତି। ମୋ ପାଖରେ ଯେଉଁ ଇଏ ମିନି ସେଲର୍ଟା ଅଛି, ମୁଁ କ'ଣ କରୁଛି ନା ତା ଦେହରେ ମୁଁ ଯେଉଁ ସୁଗାର ଫ୍ରି ରାଇସ୍ କରୁଛି ତାକୁ ଏଇଥିରେ ସେଲିଂ କରିକିରି ତାକୁ ପୁଣି ରାଇସ୍ ପ୍ୟାକିଂ କରି ପ୍ରସେସିଂ କରିକିରି ପ୍ୟାକିଂ କରିକିରି ଲୋକମାନଙ୍କୁ ଦେଉଛି, ଯାହାଫଳରେ କି ମୋତେ ମିଲ୍ କରିବା ପାଇଁ ଅନ୍ୟ ଜାଗାକୁ ଯିବାକୁ ପଡ଼ୁନି ଏବଂ ପ୍ୟାକିଂଟା ଏଇଠି ମୁଁ ସୁବିଧାରେ କରିପାରୁଛି। ଚାଷ ପାଇଁ ସେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଆଧୁନିକ ଯନ୍ତ୍ରପାତିର ସାହାଯ୍ୟ ନେଇଛନ୍ତି। ଧାନ ମିଲିଂ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବସିଡ ରାଶିରେ ମିନି ରାଇସ୍ ସେଲର ପ୍ରଦାନ କରାଯାଇଛି। ଏଥିପାଇଁ ମୋଟ 1,25,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1,00,000 ଟଙ୍କାର ସବସିଡ ରାଶି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଯେଉଁ ସେଲର୍ଟା ମୁଁ 125,000 ଦାମ୍, କିନ୍ତୁ ମୋତେ 25,000 ଟଙ୍କା ଦେବାକୁ ପଡ଼ିଥିଲା, ସରକାରଙ୍କ ସାଇଡ଼ରୁ 100,000 ଟଙ୍କା ସବସିଡ଼ି ଆପରେ ମିଳୁଛି। ଶରତ ଚନ୍ଦ୍ର କେବଳ ଧାନ ଚାଷ କରୁନାହାନ୍ତି, ଫାର୍ମ ମଧ୍ୟରେ ତାଙ୍କର 3 ପୋଖରୀ ରହିଛି। ଗୋଟିଏରେ ଜାଁଳ ଉତ୍ପାଦନ ହେଉଥିବା ବେଳେ ଅନ୍ୟ 2 ମାଛ ଚାଷ କରୁଛନ୍ତି। ମାଛ ଚାଷ ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ମୂଳ ଖର୍ଚ୍ଚର 40% ସବସିଡ଼ ରାଶି ପ୍ରଦାନ କରାଯାଇଛି।
ବର୍ତ୍ତମାନ ମାଛ ଚାଷ ଏବଂ ଧାନ ଚାଷରେ କଣ୍ଟିନ୍ୟୁ କରୁଛି। ମାଛ ଚାଷରେ ମୋର 2 ଏକର ପୋଖରୀ ଅଛି। ମୁଁ ପୋଖରୀରେ କମର୍ସିଆଲି କିଛି ଦାନା ଫାନା ଦିଏ ନାହିଁ, କେବଳ ମୋର ଯେଉଁ ଧାନରୁ ଯେଉଁ କାଣ୍ଡିଆ କୁଣ୍ଡା ଏବଂ ଗୋବର ବାହାରେ ସେଇମାନଙ୍କୁ ଦିଏ, କାରଣ ବେଶୀ ଇନଭେଷ୍ଟମେଣ୍ଟ ମୁଁ କରେ ନାହିଁ। ତେଣୁ ଖର୍ଚ୍ଚବାର୍ଚ୍ଚ ଯାଇକରି ମୁଁ ପ୍ରାୟ 50-60 ହଜାର ଟଙ୍କା ପାଏ, କାରଣ ମୁଁ କୌଣସି କମର୍ସିଆଲ ଦାନା ଦିଏ ନାହିଁ। ଏସବୁ ଛଡ଼ା ସେ ହଳଦୀ, ଗୁଆ, ସାରୁ, ଅଦା ଆଦି ମଧ୍ୟ ଚାଷ କରି ବେଶ ଲାଭବାନ ହୋଇଛନ୍ତି। ଫାର୍ମ ମଧ୍ୟରେ ଏକ କୋଲ୍ ଚାମ୍ବର ନିର୍ମାଣ କରାଯାଇଛି। ଏଥିପାଇଁ ମୋଟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆମ ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ସବସିଡ଼ ରାଶି ଯୋଗାଇ ଦେଇଛନ୍ତି। ଚାଷ କାର୍ଯ୍ୟରେ ସୁବିଧା ପାଇଁ ସବସିଡ଼ ରାଶିରେ ସେ ଅନେକ କୃଷି ଯନ୍ତ୍ରପାତି ହାସଲ କରିଛନ୍ତି। ଗୋଟିଏ ଚାଷୀ ସିଏ ଯଦି ଚାଷ ଧାନ ଚାଷ କରିବ, ଧାନ ଚାଷରେ ଅଳ୍ପ କିଛି ପରିବା ତା'ର ସୁବିଧା ଅନୁସାରେ ଜାଗା ଅନୁସାରେ ଅଳ୍ପ କିଛି ପନିପରିବା ଚାଷ କରୁ, ଗାଈଟିଏ ରଖୁ, ମାଛ ପୋଖରୀ ଥିଲେ ମାଛ ଚାଷ କରୁ, ତା'ପରେ ଯଦି ଅଳ୍ପ ଜାଗା ଅଛି ତା ଦେହରେ କଦଳୀ, ଗୁଆ ଏବଂ ଅଦା ହଳଦୀ ଲଗାଇ ପାରିବ, ଯାହାଫଳରେ କି ସେ ଅନ୍ୟ ତା'ର ଯେଉଁ କ୍ୟାସ୍ କ୍ରପ୍ ପାଇପାରିବ। ଏହାର ସହାୟତାରେ ଚାଷ କରି ସେ ବାର୍ଷିକ 7 ଲକ୍ଷରୁ 8 ଲକ୍ଷ ଟଙ୍କା ଲାଭ କରିପାରୁଛନ୍ତି। ନିଜର ଅବିରତ ପରିଶ୍ରମ ବଳରେ ଶରତ ଚନ୍ଦ୍ର ଆଜି ଜିଲ୍ଲାର ଅନ୍ୟତମ ସଫଳ ଚାଷୀ। ମୁଁ ତ ବିଭିନ୍ନ ପ୍ରକାର ଚାଷ କରୁଛି, କିନ୍ତୁ ମୋର ଗୋଟେ ଅନୁଭୂତି ଯେ ସରକାରଙ୍କର ପ୍ରୋତ୍ସାହନ ଏତେ ଚାଷୀମାନଙ୍କ ପାଇଁ ଯେ ମୁଁ ପ୍ରାୟ ସବୁ ପ୍ରକାର ପ୍ରୋତ୍ସାହନ ପାଇଛି ଏବଂ ପାଇବା ଦ୍ୱାରା ମୋତେ ମୁଁ ଲାଭବାନ ବି ହୋଇଛି। ମୁଁ ହାରାହାରି 2-3 ଲକ୍ଷ ଖର୍ଚ୍ଚ କରି ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଲାଭ ପାଉଛି। ଏଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ସିଏ ମୋତେ ପୋଖରୀ ବାବଦରେ ସାହାଯ୍ୟ କରିଛନ୍ତି, ଜାଲ ବାବଦରେ ସାହାଯ୍ୟ କରିଛନ୍ତି, କୋଲ୍ଡ ଷ୍ଟୋରେଜ୍ ବାବଦରେ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଏ ଯେଉଁ ସରକାର ଯେଉଁ ସରକାରୀ ପ୍ରୋତ୍ସାହନ ପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଚାଷ କରି ଅଧିକ ରୋଜଗାର ବାଟ ବାହାର କରିବା ସହ ନିଜର ଅଞ୍ଚଳର ଅନ୍ୟ ଚାଷୀଙ୍କୁ ଏ ଦିଗରେ ସେ ଉତ୍ସାହିତ କରିଛନ୍ତି।